ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆମେ ଆଜି କୁଆଡ଼େ ଯାଉଛୁ, ସେଟା ଏ ଆପଣ ଟ୍ରାଫିକରେ ଭିଡ଼ିଓ ଆମେ ଦେଖିଲେ ହିଁ ଜାଣିପାରିବେ। ବାଟରେ ଗଲା ଟାଇମ୍ରେ ଆମେ ଟ୍ରାଫିକ୍ରେ ଯାଇଥିଲୁ, ଅଟକି ଟ୍ରାଫିକ୍ ଛାଡ଼ିଲା ପରେ ପୁଣି ଗାଡ଼ି ଚଲେଇକି ଆମେ ବାହାରି ଯାଇଥିଲୁ। ଆଉ ବାଟରେ ଗଲାବେଳେ ବହୁତ ହେଲା। ବଢ଼ିଆ ବଢ଼ିଆ ସୋରୁମ୍ ସବୁ ପଡ଼ିଥିଲା। ବହୁତ ହି ବଢ଼ିଆ ଲାଗୁଥିଲା ଦେଖିବା ପାଇଁକି। ଆକ୍ଚୁଆଲି ଯେଉଁ ସୋରୁମ୍ ସବୁ ଥିଲା ନା, ସେଠି ସବୁ ଲିଚୁରେ ବଢ଼ିଆ ସଜା ହେଇଥିଲା, କାହିଁକି ନା ଆଗକୁ ଆସୁଛି ଦିୱାଲି। ଦିୱାଲି ପାଇଁକି ଚାରିଆଡ଼ର ଡେକୋରେସନ୍ ଦେଖିକି ବହୁତ ହି ବଢ଼ିଆ ଲାଗୁଥିଲା। ଗୋଟେ ଟ୍ରାଫିକ୍ ପରେ ପୁଣି ଆସି ପହଞ୍ଚି ଯାଇଥିଲା ଆଉ ଗୋଟେ ଟ୍ରାଫିକ୍ରେ। ଯାହା ହଉ, ସେ ଟ୍ରାଫିକ୍ ବହୁତ ହିଁ ଜଲ୍ଦି ଛାଡ଼ି ଦେଇଥିଲା। ଦେନ୍ ତାପରେ ଆମେ ସେ ନନ୍ଦନକାନନରେ ପହଞ୍ଚି ଯାଇଥିଲୁ। ନନ୍ଦନକାନନ ତ ଦେଖିପାରୁଥିବେ, ରାତିରେ ତ ଏମିତିରେ ବନ୍ଦ ରୁହେ, ତ ଆମେ ତା ଭିତରକୁ ଯାଇନଥିଲୁ। ବାସ୍ ସେଇ ରୋଡ଼ ଦେଇକି ଯାଇଥିଲୁ, ଯାଇକି ପହଞ୍ଚି ଯାଇଥିଲୁ ତ୍ରିଶୁଳିଆର ବାଙ୍କି ରୋଡ଼, ଯେଉଁଠିକି ହେଉଛି ଆମ ମଉସାଙ୍କର ଦୋକାନ। ହଁ, ଆଜି ହେଉଛି ଆମ ମଉସାଙ୍କର ଦୋକାନ ପୂଜା, ସେଥିପାଇଁକି ଆମେ ଯାଇଥିଲୁ କଟକ। ତ ପହଞ୍ଚି ଯାଇଥିଲୁ, ମଉସାଙ୍କ ଦୋକାନ ପୂଜାରେ ଯୋଗଦାନ ଦେଇଥିଲୁ, ତା ସହିତ ଭୋଗ ପାଇଥିଲୁ। ତାପରେ ଆପଣମାନେ ଦେଖିପାରୁଥିବେ, ଜକିର ବ୍ରାଣ୍ଡେଡ଼ ଦୋକାନଟି ମଉସାଙ୍କର ଖୋଲା ହେଉଛି। ତ ସବୁକିଛି ଆପଣ ଜକିର ଏଇଠି ପାଇପାରିବେ ବହୁତ ହିଁ ଆଫୋର୍ଡେବୁଲ୍ ପ୍ରାଇସ୍ରେ। ଏମିତିରେ ବି ଜକି ଯେହେତୁ ବ୍ରାଣ୍ଡେଡ଼, ତ ତାର ପ୍ରାଇସ୍ ନିଶ୍ଚିନ୍ତ ହାଇ ରହିବ, ବଟ୍ ମଉସାଙ୍କ ଦୋକାନରେ ଆପଣ ବହୁତ ଚିପ୍ ରେଟ୍ରେ ପାଇପାରିବେ, ଯେଉଁଟାକି ତାର ହେଉଛି ବହୁତ ବଡ଼ ମେରିଟ୍। ଆଉ ତା ସହିତ ଫାର୍ଷ୍ଟ ପାଞ୍ଚ ଜଣ କଷ୍ଟମରକୁ ମିଳିବ 50% ଅଫ୍। ଆଉ ତା ସହିତ ଆପଣମାନେ ଯେଉଁମାନେ ବି ଆଜି ନୂଆ କିଣିବେ ନା, ସେମାନଙ୍କୁ ଗୋଟେ ଗୋଟେ ମିଠା ବି ଦିଆଯିବ। ତ ଦେଖନ୍ତୁ, ଦୋକାନରେ ବହୁତ ସାରା ଜିନିଷ ସବୁ ଅଛି। ତ ଫାଇନାଲି ସବୁକିଛି ସରିଲା ପରେ ଆମେ ଏବେ ଚାଲିଲୁ ଘରକୁ। ମାଉସୀ ମଉସାଙ୍କୁ ଦେଖା କରିକି, ପ୍ରଣାମ କରିକି ଆମେ ବର୍ତ୍ତମାନ ଘରକୁ ଚାଲିଲୁ। ଯିବା ଆଗରୁ ପୁଣି ଟିକେ ଦୋକାନକୁ ମୁଁ ଦେଖି ଦେଉଛି, ଆପଣ ଦେଖି ନିଅନ୍ତୁ, ଯେମିତିକି ଭୁଲିବେନି। କଟକ ରୋଡ଼, ତ୍ରିଶୁଳିଆ ଛକ। ତ୍ରିଶୁଳିଆ ଛକରୁ ବାଁ ପଟକୁ ଗଲେ ଆସିବ ଆମର ବାଙ୍କି ରୋଡ଼। ବାଙ୍କି ରୋଡ଼ ଦେଇକିନା ଗଲେ ବାଟରେ ଆସିବ। ତାପରେ ଆମେ ସମସ୍ତଙ୍କୁ ଟାଟା କରିକି ପଳେଇଥିଲୁ।